କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକ ଜିଗ୍ନିପୁର ପଞ୍ଚାୟତ ମାକତପୁରଠାରେ ପଦ୍ମାବତୀ ଭଞ୍ଜଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଏକ ମାଗଣା ବହୁମୁଖୀ ସ୍ୱାସ୍ଥ୍ୟ ସେବା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ଶହଶହ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହ ବହୁମୁଖୀ ସ୍ୱାସ୍ଥ୍ୟ ସେବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଶହଶହ ରୋଗୀ ଆସିଥିଲେ। ଏଠାରେ ମାଗଣା ସ୍ୱାସ୍ଥ୍ୟ ସେବା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଯୋଗାଇ ଦେବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହାପରେ ଶ୍ରୀ ଜେନା ସ୍ଥାନୀୟ ମହାଜନପୁର 2ଠାରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବଣିଆଶୁଣୀ ୟୁଥ୍ କ୍ଲବର ନୂତନ ଗୃହ ଉଦ୍ଘାଟନ କରିଥିଲେ। ଆଜି ଜିଗ୍ନିପୁର ଗ୍ରାମ ପଞ୍ଚାୟତରେ ସ୍ୱର୍ଗତ ପଦ୍ମାବତୀ ଭଞ୍ଜଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବ, ଯେଉଁଥିପାଇଁ କି ଆଜି ଏଠି ଗୋଟିଏ ରକ୍ତଦାନ ଶିବିର ହୋଇଛି ଏବଂ ତା ସହିତ ମଧ୍ୟ ଏଠି ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଏବଂ ଗୋଟିଏ କ୍ଲବ ଘର ମଧ୍ୟ ଆଜି ଉଦ୍ଘାଟିତ ହୋଇଛି। ଏବଂ ଆଜି ଏହି କାର୍ଯ୍ୟକ୍ରମରେ ଏ ଅଞ୍ଚଳର ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମେ ଆଶା କରିବୁ କି ରକ୍ତଦାନ ପରି ଗୋଟିଏ ମହତ୍ ଦାନର କାର୍ଯ୍ୟକ୍ରମ ଆଜି ସ୍ୱର୍ଗତ ପଦ୍ମାବତୀ ଭଞ୍ଜଙ୍କ ପ୍ରଥମ ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହେଉଥିବାରୁ ଏହା ଏକ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ବଲାଙ୍ଗୀର ଜିଲ୍ଲାରେ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ମୂଳ ନିଯୁକ୍ତି ପଦବୀ ସହକାରୀ ଯନ୍ତ୍ରୀ କରାଯିବା ଓ ପଦୋନ୍ନତି ହାର ଶତକଡ଼ା 50% ବୃଦ୍ଧି କରାଯିବା, ପଞ୍ଚାୟତରାଜ ବିଭାଗରେ ସମସ୍ତ ଜିପିଟିଏ ଓ କନିଷ୍ଠ ଯନ୍ତ୍ରୀଙ୍କୁ ନିୟମିତ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି, ବର୍ତ୍ତମାନର ସମସ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ସହକାରୀ ପଦବୀକୁ ଉନ୍ନତି ଦାବିରେ ଓଡ଼ିଆ ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘ ବଲାଙ୍ଗୀର ଶାଖା ପକ୍ଷରୁ ସମୟ ଛୁଟି ଆନ୍ଦୋଳନ ଜାରି ରହିଛି। ଡିପ୍ଲୋମା ଇଞ୍ଜିନିୟରଙ୍କ ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳା ପ୍ରତିବାଦରେ ଏହି ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଆଜି ସଂଘର ଆହ୍ୱାନ କ୍ରମେ ଆମେ ସାମୂହିକ ଆନ୍ଦୋଳନ ତୃତୀୟ ଦିବସରେ ପଦାର୍ପଣ କରିଛୁ। ଆମର ଦାବି ଗୁଡ଼ିକ ବହୁତ ବିସ୍ତୃତ। ପ୍ରଥମ କଥା ହେଉଛି ଯେ ଅସ୍ଥାୟୀ ଏବଂ ଅନିଶ୍ଚିତ ଚାକିରି ବିରୁଦ୍ଧରେ ଆମର ଆନ୍ଦୋଳନ, ଯେଉଁଟାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଅବସ୍ଥାପିତ ଡିପ୍ଲୋମା ଇଞ୍ଜିନିୟରମାନେ ଯେଉଁମାନେ ଜିପିଟି ହିସାବରେ ଦୀର୍ଘ 12 ବର୍ଷର ଅଧ୍ୟକାଳ ଧରି ସେବା ଯୋଗାଇଲେଣି, କିନ୍ତୁ ଏତେ ଦିନ ପରେ 6 ବର୍ଷ ପରେ ହେବା କଥା 12 ବର୍ଷ ପରେ ମଧ୍ୟ କେତେଜଣଙ୍କର 18 ବର୍ଷ ବି ହେଲାଣି ସେମାନଙ୍କୁ ନିୟମିତକରଣ ହୋଇନି। ଏବଂ ସେହି ବ୍ଲକରେ ଯେଉଁମାନେ ଅଛନ୍ତି ଜିପିଟି ସେମାନଙ୍କୁ ଆମର ଯେଉଁ ଢାଞ୍ଚା ଚାଲୁଛି ଇଞ୍ଜିନିୟରିଂ ସମାନ ଯେ ଜୁନିୟର ଇଞ୍ଜିନିୟର ହେବେ, ଏବଂ ଯେଉଁମାନେ ଜୁନିୟର ଇଞ୍ଜିନିୟର ପଦବୀରେ ଅଛନ୍ତି ବହୁତ ଦିନ ହେଲା ସେମାନଙ୍କୁ ଆଷ୍ଟାଣ୍ଡିଂ ଦିଆଯିବ। କିନ୍ତୁ ଆମର କୌଣସିଟା ଦାବି ବହୁତ ଅଛି ଯେଉଁଟାକି ପୁରା ହେଇନି, ଯେବେ ଯାଏଁ ପୁରା ହେଇନି ଆମେ 44 ଦିନ ପର୍ଯ୍ୟନ୍ତ ଛୁଟିରେ ରହିବୁ, ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟରେ ସହଯୋଗ କରିବୁ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ବିଭିନ୍ନ ପୂଜା ପ୍ରତିଷ୍ଠାନ ତରଫରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। ଶୂନ୍ୟ ତିଥିରେ ଏହି ପବିତ୍ର ମାଟିକୁ ବ୍ରାହ୍ମଣୀ କୂଳରୁ ସଂଗ୍ରହ କରାଯାଇଛି। ଆଜକୁ ଠିକ୍ 1 ମାସ ପରେ ଗଜଲକ୍ଷ୍ମୀ ପୂଜା ପଡ଼ୁଥିବାରୁ ଲୋକମାନେ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଏହି ପରମ୍ପରା ରହିଆସିଛି। ତେବେ ମାଟି ସଂଗ୍ରହ କରିବା ପାଇଁ ବିଭିନ୍ନ ପୂଜା କମିଟି ତରଫରୁ ଆଜି ସକାଳୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କମିଟି ବଜାରର ସମସ୍ତ ସଦସ୍ୟଙ୍କ ସହିତ ପଟୁଆରରେ ଯାଇ ମାଟି ସଂଗ୍ରହ କରିଥାନ୍ତି। ଏହା ସହିତ ଏହି ମାଟିକୁ ସହରର ମଧ୍ୟରେ ପରିକ୍ରମା କରି ଅଣାଯାଇଥାଏ, ଫଳରେ ଲକ୍ଷ୍ମୀ ପୂଜା ପାଇଁ ସହରବାସୀ ଏକ ରକମ ନିଜକୁ ପ୍ରସ୍ତୁତ କରିଥାନ୍ତି। ତେବେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବହୁ ପରମ୍ପରା ସହିତ ଜଡ଼ିତ, ତେବେ ଏହି ମାଟି ଆଣିବା ପରମ୍ପରା ସମ୍ପୂର୍ଣ୍ଣ ନିଆରା। ଏବେ ଢେଙ୍କାନାଳର ମାଟି ଆଣିବା ପରମ୍ପରାକୁ ଅନୁସରଣ କରି ଅନ୍ୟ କିଛି ସ୍ଥାନରେ ଏହା ପ୍ରଚଳନ ହେଲାଣି। ଶୂନ୍ୟା ପର୍ବ ଏକ ମହାନ ପର୍ବ, ଏଠି ଆମର ଢେଙ୍କାନାଳର ସବୁ ଯେତେ ପୂଜା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠାନ ଅଛି ସମସ୍ତେ ଏଇଠି ଏକତ୍ରିତ ହୁଅନ୍ତି ଏବଂ ମାଟି ଅନୁକୂଳ କରନ୍ତି, ମାଆଙ୍କ ପାଇଁ ପବିତ୍ର ମାଟି ବା ପବିତ୍ର ମୃତ୍ତିକା ସଂଗ୍ରହ କରାଯାଇ ଏଠି ପୂଜା ଅର୍ଚ୍ଚନା କରାଯାଏ। ଇଏ ହେଉଛି ମୃତ୍ତିକା ପୂଜନ କାର୍ଯ୍ୟକ୍ରମ, ଯେଉଁଟାକି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ଶୂନ୍ୟା ଦିନଠାରୁ ଆରମ୍ଭ ହୋଇଥାଏ। ଏ ମାଟି ପୂଜା କରାଯାଏ, ମାଟି ପୂଜା ହୋଇକି ଆସ୍ଥା ସ୍ଥାନକୁ ଯାଏ, ଏବଂ ଆଜିଠାରୁ ଆମେ ଲକ୍ଷ୍ମୀ ପୂଜା ହେବା ପର୍ଯ୍ୟନ୍ତ ସମସ୍ତ ବିଧିବଦ୍ଧ ଭାବରେ କାର୍ଯ୍ୟ ନିରୂପଣ କରାଯାଏ। ଆଜି ହେଉଛି ବାମନ ଜନ୍ମ ଶୂନ୍ୟ ଶୁଭ ଦିନ, ତେଣୁ ସବୁମାନେ ମା ଲକ୍ଷ୍ମୀ ଡାକି ତାଙ୍କୁ ପୂଜା କରିବା ପାଇଁ ମାଟି ଅନୁକୂଳ ହୁଏ। ଆଜି ହେଲେ ସମସ୍ତଙ୍କ ଆଶା ଆଜି ଭଗବାନ ଆମକୁ ସମସ୍ତ ଆଶୀର୍ବାଦ କରିବେ, ମା ଲକ୍ଷ୍ମୀ ଆଶୀର୍ବାଦ କରିବେ, ଆମ ପୂଜାରେ କୌଣସି ବାଧା ବିଘ୍ନ ଘଟିବ ନାହିଁ, ପୂଜା ଆରାମରେ ସବୁ ସୁବିଧାରେ ଆମର ପୂଜା ନିର୍ବାହ ହେବ।
ଏଥିପାଇଁ ଆଜି ଦିନରେ ସମସ୍ତେ ଶୁଭ ଦିନ ଭାବି ସମସ୍ତେ ଆସି ମାଟି ଅନୁକୂଳ କରନ୍ତି। ଆଜି ହେଲା ପବିତ୍ର ଶୂନ୍ୟା। ଆମେ ମା ମହାଲକ୍ଷ୍ମୀଙ୍କର ପୂଜା କରିବା ପୂର୍ବରୁ ଗୋଟେ ଏକ ମାସ ପୂର୍ବରୁ ଶୂନ୍ୟାରେ ଆମେ ମାଆଙ୍କର ତିଆରି ପାଇଁ ଆଜି ପବିତ୍ର ଦିନରେ ପାରମ୍ପରିକ ରୀତିରେ ବାଜା ବିଭିନ୍ନ ପ୍ରକାର ଶୋଭାଯାତ୍ରା କରି ମାଟି ନେଇ ମାଆଙ୍କର ପୂଜା ଅର୍ଚ୍ଚନାକୁ ହିଁ ଆରମ୍ଭ କରିଥାଉ। ଲଗାତାର ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ଅବସ୍ଥା ବେହାଲ। ଜିଲ୍ଲାର ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମାଲକାନଗିରି ସହ କାଲିମେଳା, ମୋଟୁ, ବାଲିମେଳା, ଚିତ୍ରକୋଣ୍ଡା ଆଦି ଅଞ୍ଚଳ ବିଚ୍ଛିନ୍ନ ହୋଇପଡ଼ିଛି। ମାଲକାନଗିରି ସହରରେ କିଛି ସାହି ମଧ୍ୟ ପାଣିଘେରରେ ରହିଛି। ସେପରି ବାଲିମେଳା ଓ ସତୀକୁଡ଼ା ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବାର ସୂଚନା ମିଳିଛି। ସ୍ୱାଭିମାନ ଅଞ୍ଚଳରେ ଜାନବାଈ ଡାକ୍ତରଖାନାରେ ପାଣି ପଶିଯାଇଛି। ମୋଟାମୋଟି କହିବାକୁ ଗଲେ ସମଗ୍ର ମାଲକାନଗିରି ଜିଲ୍ଲା ଏବେ ପାଣିଘେରରେ ରହିଛି। ପାଙ୍ଗମ ନଦୀରେ ମଧ୍ୟ ଜଳସ୍ତର ବଢ଼ିବା ଲାଗିଛି। ଆଉ କିଛି ସମୟ ମଧ୍ୟରେ ପାଙ୍ଗମ ପୋଲ ବୁଡ଼ିଯିବାର ଆଶଙ୍କା ରହିଛି। ଯଦି ଏହା ବୁଡ଼ିଯାଏ ତେବେ ଜୟପୁର ସହର ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ପାଣି କାଲି 3ଟାରୁ ପାଣି ଫୁଲ, ଘରେ ଯାଇପାରୁନି, ଘର ପୁରା ପାଣି ହୋଇଯାଇଛି, ପୁରା ବାଟ ସାରା ପାଣି, 2ଟା ବ୍ରିଜ ଫୁଲ, କ'ଣ କରିବି ଆଜ୍ଞା। ପାଣି ବ୍ରିଜ ବି ପୁରୁଣା ବ୍ରିଜ ବନାଉନାହାନ୍ତି, କିଛି ନାହିଁ, ଏ ପୁରୁଣା ବ୍ରିଜ ଯାଉଛି, ପାଣି ସବୁବେଳେ ବନ୍ଦ ହୋଇଯାଉଛି। ଆମର ଏ ବର୍ଷା ବେଳେ ଏତେ ଅସୁବିଧା ହେଉଛି, ଏ ସାନ ସାନ ନଦୀଟା, ବଡ଼ ନଦୀଟା ପୁରା ଭର୍ତ୍ତି ହୋଇଯାଉଛି, ମତଲବ ଘର ଦ୍ୱାର ପୁରା ଭର୍ତ୍ତି ହୋଇଯାଉଛି, ଭାଙ୍ଗି ଯାଉଛି, ପୁରା ବେଶୀ ଅସୁବିଧା ହୋଇଯାଉଛି। ଆମମାନଙ୍କୁ କାମ କରିପାରୁନି କିଛି, ଆର୍ ଏମିତି ହେଲେ କେମିତି କାମ କେମିତି ଚଳିବ ଆମମାନଙ୍କୁ। ବ୍ରିଜ ଯାକ ବି ତିଆରି କରୁନା, ଯେ ପୁରୁଣା ବ୍ରିଜ ଅଛି, ବର୍ଷା ହେଲେ ପୁରା ଭର୍ତ୍ତି ହୋଇଯାଉଛି, ବୋଲେ ଯାଅ ଆପଣ ଆମକୁ ଅସୁବିଧା ହେଉଛି। ଏପଟ ଲୋକ ଏପଟେ ଆସିପାରୁନାହାନ୍ତି, ଆର ଏପଟର ଲୋକ ସେପଟେ ଯାଇପାରୁନାହାନ୍ତି, ପୁରା ରାସ୍ତାରେ ଜାମ୍ ହୋଇଯାଉଛି ପୁରା ଯାକ। କାଲି 3ଟାରୁ ବର୍ଷା ହେଉଛି ଯେ କମୁ ନାହିଁ, କିଛି ନାହିଁ, ରାତି ସାରା ବର୍ଷା ହେଉଛି, ରାସ୍ତାଘାଟ ପୁରା ବନ୍ଦ ହୋଇଯାଇଛି। ଏବେ ଆମେ କେମିତି କରି ଚଳିବୁ, କେମିତି ଯିବୁ, ରାସ୍ତାଘାଟକୁ ଏବେ ବହୁତ ଅସୁବିଧା ହୋଇଯାଉ, ପିଲା ଛୁଆ ଯାକ ବହୁତ ଅସୁବିଧା ହୋଇଯାଉଛନ୍ତି, ସେଟା ସରକାର କ'ଣ ତରଫରୁ କ'ଣ କରିବେ ସେଟା ବୁଝାଯାଉ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଆଜି ଆଶୀର୍ବାଦ କଲୋନୀର କୁମାରୀ ମିର୍ଗାନ ନାମକ ଜଣେ ମହିଳାଙ୍କ ଉପରେ ଘର କାନ୍ଥ ପଡ଼ିଯିବାରୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସକାଳ ଘର ଭିତରେ ବସିଥିବା ସମୟରେ ହଠାତ୍ ତାଙ୍କ ଉପରୁ କାନ୍ଥ ପଡ଼ିଯିବାରୁ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା ପରିବାର ଲୋକେ କହିଛନ୍ତି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଏକମାତ୍ର ଡାକ୍ତରଖାନାରେ ବନ୍ୟା ପାଣି। ଜାନବାଈ ଡାକ୍ତରଖାନା ଭିତରେ ପାଣି ପଶିଯିବାରୁ ରୋଗୀ ସେବା ଠପ ହୋଇଯାଇଛି। ସବୁ ପାଣି ପଶିଯିବାରୁ ସମସ୍ତ ଔଷଧପତ୍ର ନଷ୍ଟ ହୋଇଯାଇଛି ଏବଂ ତା ସହିତ ଗୁରୁପ୍ରିୟା ସେତୁ ବିପଦ ସଙ୍କେତ ଛୁଇଁବାକୁ ଗଲାଣି। ରାତି 3ଟାରୁ ପାଣି ଆସିଲା, ମୁଁ ଉଠିଥିଲି ବାଜିବା ପାଇଁ, ଦେଖିଲି ପାଣି ଆସିଛି। ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲି, ଆମର ଏମ୍ପି ସାର୍, ଡକ୍ଟର ପାଣି ସାର୍ ମିଶିକି, ତିନି ଜଣ ମିଶିକି ସେ ରାସ୍ତା ଚୁଣ୍ଟିଲୁ ପାଣି, ଯେପଟେ ପଶୁଥିଲା ମାଟି ଫାଟି ପକାଇକି ପାଣି ଆମେ 400 ବାଲ୍ଟି ଖଣ୍ଡେ ପାଣି କାଢ଼ିଲୁ, ତାପରେ ଆଉ ଥରେ ଖେଳିଲି, ପୁରା ଭର୍ତ୍ତି ହେଇଗଲା ପାଣି। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ରାଜକମଲ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ପହଞ୍ଚିଥିଲେ। ଆଉ ତାଙ୍କୁ ସେଠାରେ ରାଜ୍ୟପାଳ ଗଣେଶ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମେୟର ଅନନ୍ତ ନାରାୟଣ ଜେନା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୁଲିସ୍ ମହାନିର୍ଦ୍ଦେଶକ ଡକ୍ଟର ଆର୍ପି ଶର୍ମାଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି ମୋଦି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ, ତାଳଚେର ସାରକାରଖାନା ଶିଳାନ୍ୟାସ ସମେତ 2ଟି ଖଣି ଏବଂ ରେଲୱେ ଲାଇନ୍ର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଏହି ଗସ୍ତରେ ମୋଦି ତାଳଚେର ଏବଂ ଅନୁଗୁଳରେ 2ଟି ଜନସଭା କରିବେ। ପୂର୍ବୋଦୟରୁ ନୂଆ ଭାରତର ଉଦୟର ନାରା ଦେଇ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପ୍ରସ୍ତୁତି ହୋଇଛି ଓଡ଼ିଶା। ଭୁବନେଶ୍ୱର ବିମାନ ବନ୍ଦର, ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ତାଳଚେର ହେଲିପ୍ୟାଡ୍ରେ ରହିଛି କାର୍କେଟ୍ରେ ରିହର୍ସାଲ୍। ପହଞ୍ଚିବା ପରେ ସିଧାସଳଖ ତାଳଚେର ଅଭିମୁଖେ ଯାତ୍ରା କରିବେ ମୋଦି। ତାଳଚେର ହେଲିପ୍ୟାଡ୍ରୁ ସଡ଼କ ପଥରେ FCI ୟୁନିଟ୍, ସେଠୁ ଯାଇ ସାରକାରଖାନାରେ ଶିଳାନ୍ୟାସ କରିବେ। 10:30ରେ ତାଳଚେର ଜନସଭାରେ ଯୋଗଦେବା ପରେ 11:30ରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ।